আজি শুনিবা ওড়িয়া ভাষার সুপ্রসিদ্ধ কবি রাধামোহন গড় এক বহুচর্চিত কবিতা পিঙ্গলার অভিসার তবে কবিতাটি শুণবা পূর্ণ আমার বহু সংখ্যক স্বতন্ত্র শ্রোতা কে পদ কথা এমানে যুক্ত দুই পরীক্ষা দেওয়া আমার প্রিয় ছাত্র মানে মার্চ এক রু যুক্ত দুই পরীক্ষা আরম্ভ হচ্ছে এই পরীক্ষা লাগি আমার সমস্ত ছাত্রছাত্রী মানুষ বহভকামনা ও শুভেচ্ছা নিকট অতীত আমি পোস্ট করে ভিডিও গুড়ি ভিতর অধিকাংশ যুক্ত দুই শ্রেণীর বাধ্যতামূলক ওড়িয়া বিষয় পড়া যায় এই ভিডিওগুলো পোস্ট করা লাগে আমি শ্রদ্ধা ছাত্র ছাত্রী মানে অনুরোধ করে সে অনুরোধ রক্ষা করে আমি সেগুলি পোস্ট করেছু ও এক অলগা প্লে লিষ্টে রাখি আমার প্রিয় ছাত্র ছাত্রী মানুষ অনুরোধ পরীক্ষা পরে বি আপন মানে শ্রুতি সাথ যোড় রহবে ও নিডিও শুনে সবুজ বড় কথা হল আপন মানি প্রস্তুত প্লে লিষ্ট আপন মানে তলশ্রেণীর সান ভাই ভৌণী মানুষ সেয়ার কলে সেবি আগামী বর্ষ এই ভিডিওগুলো দেখি উপকৃত হেবে কবিতা পিঙ্গলার অভিসার নয় শিব আসিক নাগর नवा शिव आउ पुरे बार बधुमुहि चाली जाउ चालिजाउ दुरे। फुल शेज आउ नै नीति राति सारा बसि केप आउ जि नाहिँ म शून्य सुगे रसि कहा आगे आउ देखि नै पिरतिर अभिनय निसार असार स्वप्स समान भजिचि सकल भजिचि लय ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ ହେ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ସତଦଳ ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ ଲୋଡ଼ା ନାହିଁ ମୋର ଧନ ସମ୍ପଦ ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁଚିତ୍ରଶାଳା ନଆ ଶିବ ମୋର ପୁରେ ବାର ବଧୁମୁହି ପିଙ୍ଗଳା ଆଜି ଚାଲିଯାଉଅଛି ଦୂରେ ଆଜି ଏ ମଧୁର ନିଶିଥ ଲଗନେ ମେଦୁର ଧରଣୀ ସାରା ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା ଦିଶି ଦିଶି ପୁଣି ଉଛୁଳି ପଡ଼େଇ ଶୁଭ୍ର ଯୋଚନା ଶିରି ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଭାସି ଆସେ ମୋର ବନ୍ଧୁ ପରସ ଆହା କେଡ଼େ ସୁମଧୁର ଅଙ୍ଗ ପୁଲକେ ପୁଲକି ଉଠେଇ ବରସାର ନିପତୁଲ ବାଜି ଉଠେ ପୁଣି ମଞ୍ଜୁ ମୋରଲି କାହିଁ କେଉଁ ଦୂର ଦେଶେ ଜୀବନ ଯମୁନା ଉଜାଣି ଉଠେଇ ମଞ୍ଜୁ ମଦିରା ବେଶେ ପାଷାଣ କାରାମ ଯାଇଅଛି ଭାଜି ଜାଗିଛି ମୁକ୍ତ ଧାରେ ଯାଉଅଛି ଆଜି ଜୀବନର ମାମ ପ୍ରିୟତମ ଅଭିସାରେ ନାହିଁ ମୋର ବାଧାବନ୍ଧନ ନାହିଁ ମୋର ଆଉ ବାଧାବନ୍ଧନ ସକଳ ଯାଇଛି ତୁଟି ମୁକ୍ତ ଚାରିଣୀ ତଟି ନିରସମ ଯିବି ମୁହିଁ ଆଜି ଛୁଟି ସତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ ନୁହେଁ ମୁଁ ଆଜି ବିଦେହର ନଟି ନୁହେଁ ବାର ବିଳାସିନୀ ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସୀନୀ ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ ଧୋଇବି ପ୍ରାଣର କଳୁଷ କାଳିମା क्त लोतक जे क्षुण मोर जौवन धन पूर्णय मोर रूप पिरति अन जाडि प्रिय आरती धूप उषा उष शिर गगन देखि बन्धुर रूप विथि गगने भुवने पवने पवने शुणवि मोर लिगिति जोक्षनाशिर पे पीबी बंधुर हास सुधा भुलि प्राणर आकुल पियासा भुलि प्राणर क्षुधा ଧରଣୀର ତୃଣ ତଳପ ଉରସେ ଶୋଇବି ହରସ ଭୋଳେ ଉର୍ଦ୍ଧେ ନୀଳମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଝିବି ଏ ମୋର ଆଖି ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ ବିଦାୟ ନେଉଛି ବିଦେହ ନଗର ବିଦାୟ ନେଉଛି ଆଜି ମୋତେ ଭୁଲିଯାଅ ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳୁସ ରାଜି सरगर मुह अमर कन्या मुहि नारी मुहि देवी पुण्य मरते पतिता साजिली घृण्य जीवन सेवी अमृत पी एथि पि आसि एस सर्पिणी सम सृष्टि तले सृजिली विषम भी विष सरतापे जगत जा सीतापे जलिली आपे पुण्य जीवन पुण्य भुवन भरिदे खेलि पापे जीवन र म प्रियतम आज देखिए कलुस गति ମଞ୍ଜୁ ମଧୁର ମୁରଲୀର ରତେ ମଞ୍ଜୁ ମଧୁର ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅଛି ପତିତପନ ବନ୍ଧୁ ସେ ମୋର ବିଶ୍ୱପରସ ମଣି ପୁଣ୍ୟପର ସେ ସ୍ଵର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି ବିଦାୟ ନେଉଛି ବିଦେହନଗର ବିଦାୟ ନେଉଛି ଆଜି ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳସ ରାଜି ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳସ ରାଜି ପିଙ୍ଗଳାର ଅଭିସାର କବିତାଟି ଭାଗବତର ମିଥ ଆଧାରିତ ଏକ ଗାଥା କବିତା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି ଅବଧୂତ ଯଦୁ ରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କ ଠାରୁ कि शिक्षा लाभ करी से जीवन को निर्दिष्ट मार्ग परिचालन कर सूचना दे चबीश गुरु पिंगला जड़े से विदेह नगर रटी और बार विलासिनी जीवन जाक से केसिक नगर को खुशी करी अर्जन करसुमारी अर्थ ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ଯାଇଛନ୍ତି ତା ପୁରକୁ ଆସିବେ ବୋଲି କିନ୍ତୁ ସେ ନ ଆସିବାରୁ ଅପେକ୍ଷମାଣା ବାସକ ସଜା ପିଙ୍ଗ ପିଙ୍ଗଳାର ଭାବାନ୍ତର ଘଟିଛି ପ୍ରହର କରି ପରେ ପ୍ରହର ବିତିଯାଇଛି ଶେଷରେ ତୃତୀୟ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି ম' প্ৰাণনাথ অঁ পাছে মোহি ন দেখে মোহ বসে ধন সম্পত্তি সকলো প্ৰাচুৰ্য ৰূপ যৌৱনকু পচৰে ছি পিংগা হৈ যায় সন্য়াসিনী সেই সন্য়াসিনী পিংাৰ উত্তৰণৰ চিত্ৰ প্ৰদান কৰি কবি ৰাধামোহন গড় নায়ক